ନଈନଈକା ଏତେ ଜଣ ଦେଲା ବେଳକୁ ପରଶି କିଟି କାଲି ହଁ ବା ହଁ ବା ହଁ ଭାଇ ତା ଦେହରେ ଯେତିକି ବାଧା କାମ ଦିନି ଆରେ ଆରେ ଦେଖେଇଲୁ ଆଦରେ ଅଟା ଗୋଳେ ପିଇ ନେଇଛି ନେ ଜୟ ଜଗନ୍ନାଥ ସାଙ୍ଗମାନେ ଶୁଭ ସକାଳ ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ବ୍ଲଗକୁ ଆଶା କରିକି ଆପଣମାନେ ସମସ୍ତେ ଭଲ ଥିବେ ମୁଁ ମଧ୍ୟ ଭଲରେ ଅଛି ଏବେ ଟାଇମ 5:30 ହେଲାଣି ଆସିକି ଏବେ ଯିବା କଲେଜ ଡ୍ରେସ୍ ବଦଳି ସାରିଲାଣି ଆଉ ଗଞ୍ଜି ଆଉ କଲେଜ ଡ୍ରେସ୍ ପିନ୍ଧିବା ତାପରେ ଯିବା କଲେଜ ଆଉ ଦେଖିବା କଲେଜରୁ ଫେରିଲା ପରେ କଣ ସବୁ ହଉଛି ଆଉ ତ ଏବେ ଫାଇନାଲି କଲେଜ ଛୁଟି ହେଇଗଲାଣି ଏବେ ଘରକୁ ଯାଉଛି ଆଜି ପୁରା ବହୁତ ଡିଗ୍ରୀ ତାପମାତ୍ରା ଅଛି ଏବେ ମୁଁ ଏବେ ଚେକ୍ କରିଥିଲି 35 ଡିଗ୍ରୀ ଦେଖିଲା 35 ଡିଗ୍ରୀ ଅଧିକ ଥବ ଏଭଳିଆ ଖରା ମୋର ସବୁ ମରିଯିବ ଏଥିରେ ଏଭଳି ଛାଇ ପଡ଼ିଛି ସେଠି ଲାଗୁଛି କିନ୍ତୁ ଅମୃତ ପାଣି ପିଇଦେଲି ଦେଖିବା ଘରକୁ ଯାଇକି କଣ କଣ ହଉଛି ଆଉ ହଇ କଣ ଲୁଚି ଗଲାଇ ଆସ ଆସ ଯା ଦୋକାନ ଯାଟି ଦୋକାନ ଯାଟି ଆସ ଦୋକାନ ଯା ଆସ ଯା ଆରେ ଆରେ ଦେଖେଇଲୁ ଆଦରେ ଅଟା ଗୋଳେ ପିଇ ନେଇଛି ନେ ନେ ରହ ଦୋକାନ ତାହେଲେ ଯିବାନି ଯିବାନି ଚଷମା ତ ଖୋଳ ଅଛି ନା ନାଇଁ ଚଷମା ଦେଖେଇଲୁ ଚଷମାଟା ଦେଖୁନି ଲୋ ତା ଦେହରେ କାଚ ନାହିଁ ପିନ୍ଧିଲୁ ତାକୁ ଟିକେ ପିନ୍ଧି ଆସିବନି ତତେ ପିନ୍ଧି ଆସିବନି ପିନ୍ଧି ଆସିବନି ଟି ଚଷମା ପିନ୍ଧି ଚଷମା ଆରେ ବା ହେଇ କଣ ଖାଇଛୁ ଯୋଉ ଖାଇନୁ ବେଟା କଣ କରୁଛୁ କିରେ ଅଳିଆରୁ ପଡ଼ି ଗଜା କହିଦେଲୁ ଅଳିଆରୁ ପଡ଼ି ଗଜା ଅଳିଆରୁ ପଡ଼ି ଗଜା କହିଦେ କହୁନୁ ହେଇ ଅଳିଆରୁ ପଡ଼ି ଗଜା ହେଇ ଆସେ ଘରୁ କାଜିଆ ଘରୁ କାଜିଆ ହେଇ ଚାଲ ଏଠି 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 ଆରେ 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 ଇଏ କଣ ହଉଛି ତୋର ଆରେ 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 ଇଏ କଣ ହଉଛି ଆରେ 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 ଗାଡି ହେଲା ଗାଡି ହେଲା ଗାଡି ହେଲା ଏତେ ଜଣ ଦେଲା ବେଳକୁ ପରଶି କିଟି କାଲି ହଁ ବା ତା ଦେହରେ ଯେତିକି ବାଧା କାମ ଦିନିକିଆ କେତେବେଳେ ମେନ୍ ହେଲା ଦିନିକିଆ ବି ସବୁବେଳେ କଣ ଘଣ୍ଟା ଉଠୁଛି ଉଠିଲି କେତେବେଳେ ଆଜି ତ ଏବେ ଆମର ପୋଲର କାମ ଚାଲିଛି ଏବେ ପଥର ପ୍ୟାକିଂ ହେଉଛି ଏବେ ଓକେ ତ ସାଙ୍ଗମାନେ ଆଜିର ଭିଡ଼ିଓରେ ବାସ ଏତିକି ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ମାନେ ବ୍ଲଗ୍ଟି ମୁଁ ଆରମ୍ଭ କରିଥିଲି ଏଇଠି ବସିକି ଆଜି ଆଉ ଏଣ୍ଡ କରୁଛି ଏଠି ଏବେ ଟାଇମ୍ ଆସିକି
लाइक करदे मो चैनल प्रथम थर आ तो सब्सक्राइब करने में जल्दी ही देखा नूतन ब्लॉग रे रहुची जय जगन्नाथ।